ହ୍ୟାଲୋ, ହାଇ, ନମସ୍କାର। ମୁଁ ବର୍ଷା। Welcome to my channel ବର୍ଷା ରିଟର୍ନ ଓଡ଼ିଆ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ରେସିପି ନେଇ ଆସିଛି, ଯାହାକି ଆପଣମାନେ ସବୁଦିନ ଟ୍ରାଏ କରିଥିବେ, କିନ୍ତୁ ମୁଁ କେମିତି ଟ୍ରାଏ କରୁଛି ସେଇଟା ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ଏବେ ଚାଲନ୍ତୁ, ଆମେ ଆମ ରେସିପି ଟ୍ରାଏ କରି ଦେଖିନେବା କେମିତି ଅଛି। ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ଲାଇକ୍। ଆମେ ଆଜି କରିବା ଅଣ୍ଡା ତରକାରୀ, ଯାହା ଆପଣମାନେ ସବୁବେଳେ ଘରେ ଟ୍ରାଏ କରୁଥିବେ, କିନ୍ତୁ ମୁଁ କେମିତି ଟ୍ରାଏ କରୁଛି ସେଇଟା ଦେଖିବେ। ଏବେ ଏବେ ଆମେ ଅଣ୍ଡାକୁ ଏଠି ସିଝେଇ ଦେଇଛେ। ସେଥିପାଇଁ ସବୁ ଅଣ୍ଡା ପାଇଁ ପ୍ରସ୍ତୁତି ସାମଗ୍ରୀ: ପିଆଜ କଟା, ଟମାଟୋକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି, ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା। ଅନ୍ କଲେ ଏଥିରେ ଆମେ ତେଲ ପକାଇବା। ଅଣ୍ଡା ଭାଜିବା ପାଇଁ ମୁଁ ଏଥିରେ 2 ଚାମଚ ତେଲ ଦେଲି। ମୁଁ ଏଥିରେ ଅଣ୍ଡା ପକାଇଦେବି। ଅଣ୍ଡାଟା ଆମେ ଭାଜିବା। ଅଣ୍ଡାଟା ଭାଜିବା ପାଇଁ ମୁଁ ଏଠି ଅଣ୍ଡା ପକାଇ ଦେଇଛି। ମୁଁ ଏଥିରେ କିଛି ହଳଦୀ ଆଉ ଲୁଣ ଦେଇଛି, ଯାହାଦ୍ୱାରା ଅଣ୍ଡାକୁ ଏଥିରେ ଆମେ ଭାଜିଲେ ତାର ଟେଷ୍ଟଟା ବହୁତ ଭଲ ଆସେ। ଦେଖନ୍ତୁ, ଏବେ ଅଣ୍ଡାର କଲର୍ଟା କେମିତି ୟେଲୋ ଆସିଲାଣି। ଏଇଟା ଟିକେ ରେଡ୍ ଆକାର ହେଇକି ଭଜା ହେଇ, ଏହାର କଲର୍ଟା ରେଡ୍ ଗୋଲ୍ଡେନ୍ କଲର୍ ଆସିଗଲେ ଜାଣିବେ ଏଇଟା ଭଲ ଭାବରେ ଭଜା ହେଇଯାଉଛି। ତାପରେ ଅଣ୍ଡାକୁ ଆମେ ବାହାରକୁ କାଢ଼ିଦେବା। ତାପରେ ଆମେ କାଟିଥିବା ଆଳୁକୁ ବି ଏଥିରେ ଭାଜି ନେବା ଟିକେ ତେଲରେ। ଦେଖନ୍ତୁ, ଏଠି ଆମେ ଅଣ୍ଡା ଆଉ ଆଳୁକୁ ବହୁତ ଭଲ ଭାବରେ ଭାଜି ନେଇଛେ ଥିଲା। ତାପରେ ମୁଁ ଆଉ 2 ଚାମଚ ତେଲ ଏଥିରେ ଦେଇଛି। ତାପରେ ଆମେ ଗୋଟେ ପିଞ୍ଚ ଜିରା ଆଉ ଶୁଖା ଲଙ୍କା ଗୋଟେ ଦେବା। ଏଥିରେ କଟା ହେଇଥିବା ପିଆଜକୁ ଆମେ ଦେଇଦେବା। କଲର୍ଟା ଟିକେ ରେଡ୍ ଆସିଲେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି। ରସୁଣ ଆଉ ପିଆଜଟା ଭଲସେ କଷି ହେଇଗଲା ପରେ ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ ଏଡ଼୍ କରିବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୁଣ୍ଡ ଗୋଟେ ଚାମଚ ଆଉ ଚିକେନ୍ ମସଲା ଗୋଟେ ଚାମଚ, କରି ପାଉଡ଼ର ହାଫ୍ ଚାମଚ ଆଉ କିଛି ଧନିଆ ମସଲା କରିଥିଲି, ସେଇଟା ମୁଁ ପକାଇଛି ଗୋଟେ ଚାମଚ। ଏସବୁ ପଡ଼ି ସାରିଲା ପରେ ଆମେ ଏଇ ମସଲାଟାକୁ ଭଲସେ କଷି ଟମାଟୋ ପେଷ୍ଟଟାକୁ ଆମେ ଏଥିରେ ପକାଇଦେବା। ମସଲାଟା ଏଇଠି ଭଲସେ କଷି ହେଇସାରିଲା ପରେ ଏଥିରେ ଆମେ ଆଳୁ ଆଉ ଅଣ୍ଡାକୁ ଦେଇ ଏଥିରେ ଭାଜିବା। ଚାଲନ୍ତୁ, ସେଇ ଭିତରେ ଆମେ କିଛି ଗରମ ପାଣି କରିନେବା। ଏବେ ଏଥିରେ ଆମେ ଅଣ୍ଡା ଆଉ ଆଳୁକୁ ଦେଇଦେବା। କିନ୍ତୁ ଅଣ୍ଡା ଆଉ ଆଳୁକୁ ଏମିତି ଯଦି ଆପଣ ଗ୍ରେଭି କରିକି ଖାଇବାକୁ ଚାହାନ୍ତି, ତାହେଲେ ବି ଆପଣ ଏମିତି ଗ୍ରେଭି କରିକି ଖାଇପାରିବେ। ନହେଲେ ଏଥିରେ ପାଣି ଦେଇକି ବି ତରକାରୀ ଭଳିଆ ଆପଣ ବି ଖାଇପାରିବେ। ମସଲା ସହିତ କେମିତି ଅଣ୍ଡା ଆଉ ଆଳୁ ପୁରା ମିଶିଗଲାଣି। କଲର୍ ଦେଖୁଛନ୍ତି, କେତେ ବଢ଼ିଆ ଆସିଛି। ମୁଁ ଏଥିରେ ଏବେ ଦେବି। ମୁଁ ବେଶୀ ପାଣି କରିବିନି। ଯେତିକି ଆମକୁ ପାଣି ଦରକାର, ସେତିକି ହିଁ ମୁଁ ଦେବି, ଯାହାଦ୍ୱାରା ଏଇଟା ଟିକେ ଗ୍ରେଭି ରହିବ। କିନ୍ତୁ ଏଇଟା ଏବେ କେତେ ସୁନ୍ଦର ଲାଗୁଛି। ଏଇଟାକୁ ଆମେ ଏବେ ଘୋଡ଼େଇକି ଟିକେ ଫୁଟିବାକୁ ଦେବା। ଫୁଟି ଯାଇକି ପୁରା ତରକାରୀ ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ମିଡ଼ିୟମରେ ରଖିଦେଲେ। ଏଇଟା ଏବେ ଏବେ ହେଇଯାଇଛି, ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ଏବେ ଅଣ୍ଡା ତରକାରୀଟା ହେଇଯାଇଛି। ଏଟାକୁ ଆମେ ପ୍ଲେଟ୍ରେ ସର୍ଭ କରିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଟାକୁ ଆପଣ ଭାତ, ରୁଟି ସହିତ, ଯାହା ସହିତ ବି ଟ୍ରାଏ କରିକି ଥରେ ଦେଖିବେ ଘରେ। କେମିତି ଲାଗୁଛି ମୋତେ କମେଣ୍ଟ। ଚାଲନ୍ତୁ, ଏବେ ଟେଷ୍ଟ କରି ଦେଖିନେବା ଏଇଟା କେମିତି ହେଇଛି। ୱାଓ, ସୁପର! ଆପଣମାନେ ବି ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋର ଏହି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ଢେର ସାରା କମେଣ୍ଟ ଦେବେ ଏଇଟା କେମିତି ଲାଗିଲା ଆପଣମାନଙ୍କୁ, କାରଣ ଏଇଟା ମୋର ଫର୍ଷ୍ଟ ଭିଡ଼ିଓ। ତ ତାହେଲେ ଏବେ ରହୁଛି। ମୁଁ ଆସିବି ନେକ୍ସଟ ଭିଡ଼ିଓରେ। ଆଜି ମୋ ଝିଅର ସିଝା ଅଣ୍ଡା ହେଇଥିଲା, ତ ସେ ସିଝା ଅଣ୍ଡା ଖାଇଛି ଆଉ ଆମମାନଙ୍କ ପାଇଁ ଅଣ୍ଡା ତରକାରୀ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟା ଭଲ ଲାଗିବ, ନିହାତି ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ କେମିତି ଲାଗିଲା। ତାହେଲେ ରହୁଛି, ନମସ୍କାର। ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ଆପଣମାନଙ୍କ ପାଇଁ କିଛି ଡିଫରେଣ୍ଟ ନ୍ୟୁ। ନମସ୍କାର।